ସର୍ବପ୍ରଥମେ ଏହି ମାଟିର ପର୍ବ, ଆମ ସଂସ୍କୃତିର ପର୍ବ, ଗଣପର୍ବ ରଜ ମହୋତ୍ସବକୁ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ସମବାୟ ୟୁନିୟନ ତରଫରୁ ମୋର ସମସ୍ତ ରାଜ୍ୟର ସମବାୟ ପ୍ରେମୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବହୁତ ଉତ୍ସାହ ଉଦ୍ଦୀପନାର ସହ ଆଜିର ରଜ ପର୍ବ ପାଳନ କରାଯାଉଛି। ଆଜି ହେଉଛି ଶେଷ ଦିବସ ରଜ ପର୍ବର। ଆମର ୟୁନିୟନ ତରଫରୁ ଆଜି ଗୋଟେ ନିଆରା ପରମ୍ପରା ପ୍ରଥମ ପାଇଁ କରି ଆମର ଏଇଟା ସୃଷ୍ଟି ହେଇଛି ଯେ କି ସମବାୟ ମାଧ୍ୟମରେ ଏଇ ସଂସ୍କୃତିକୁ, ପରମ୍ପରାକୁ, ଐତିହ୍ୟକୁ କିପରି ସବୁ ସମବାୟ ପ୍ରେମୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଯେତେ ଆମ ସମବାୟର ପରିବାର ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଆଜିର ଏଇ ରଜ ପର୍ବ ପାଳନ କରୁଛୁ। ନା, ସେ ଦିନକୁ ଆମେ ପିଲାବେଳର କଥା କହୁଛୁ, ଆମେ ଗାଁରେ ପାଳନ କରୁଥିଲୁ। ସେ ପୁଚି ଠାରୁ ଯେଉଁ କବାଡ଼ି ଖେଳ, ପୁଚି, ସମସ୍ତେ ଏକଜୁଟ ହୋଇ ପାନ ଖାଇବା, ତାସ ଖେଳିବା, ଲୁଡ଼ୁ ଖେଳିବା, ତାର ଗୋଟେ ଆଫେକ୍ସନ୍ ଆଉ ତାର ଗୋଟେ ନିଆରା ଥିଲା ସମସ୍ତେ ଏକତ୍ରିତ ହୋଇକି। କିନ୍ତୁ ଆମେ ନିଶ୍ଚିନ୍ତ ଭାବରେ ରାଜଧାନୀରେ ପାଳନ କରୁଛନ୍ତି କି ଦୋଳି କରିଛନ୍ତି, ସେଇ ଯେଉଁ ବାଉଁଶ ଦୋଳି, ଆମ୍ବ ଗଛରେ ଲାଗିବା ସେ ଦୋଳି, ଏ ଦୋଳି ଭିତରେ ବହୁତ ବି ତଫାତ୍। ତଥାପି ଆମର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ନିଶ୍ଚିତ ଭାବେ ଆଗାମୀ ନୂଆ ପିଢ଼ିଙ୍କୁ କିପରି ଭାବରେ ସଚେତନ କରିବା, ସେମାନେ ଜାଣି ରଖନ୍ତୁ ଆମର ସବୁ ଯେଉଁ ସଂସ୍କୃତି ରହିଛି, ଆମର ପରମ୍ପରା ରହିଛି। କାରଣ ଏଇ ରଜ ପର୍ବ କେବଳ ଓଡ଼ିଶାରେ ହିଁ ପାଳନ କରାଯାଏ, ଅଲଗା କୌଣସି ଷ୍ଟେଟ୍ରେ ରଜ ମହୋତ୍ସବ ପାଳନ କରାଯାଏନି। ତେଣୁ ଆମେ ଯାହାକୁ ପାଳନ କରୁଛନ୍ତି, ଆମର ଆଗାମୀ ପିଢ଼ିମାନେ ତାଙ୍କୁ ମନେ ରଖନ୍ତୁ ଏବଂ ସମସ୍ତେ ପାଳନ କରନ୍ତୁ। ଆମ ଓଡ଼ିଶାର ଗଣପର୍ବ ରଜ ପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଯେମିତିକି ଆପଣ କହିଲେ, 3 ଦିନର ରଜରୁ ଆଜି ହେଉଛି ଆମର ଶେଷ ରଜ ଏବଂ 78 ବର୍ଷର ସମବାୟ ଆମର ୟୁନିୟନ ତରଫରୁ ଏବେ ପର୍ଯ୍ୟନ୍ତ କେବେ ହେଇନଥିଲା। ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ତରଫରୁ ପ୍ରଥମ ଥର ପାଇଁ ରଜ ମହୋତ୍ସବ ପାଳନ କରୁଛୁ। ଏଇଟା ଯଦି ଆମେ ଦେଖିବା, ଆମ ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ଆଉ ଗୋଟେ ପାଦ ଆମେ ଯାଉଛୁ, ତା ପାଇଁ ଏଇଟା ଏକ ଛୋଟ ପ୍ରୟାସ। ଏବଂ ରଜର ମହକ ସହିତ ସମବାୟର ବନ୍ଧନ, ଏଇ ଦୁଇଟିକୁ ଆମେ ମିଶିକି ପରସେଇ ଦେଉଛୁ। ଏବଂ ଆମର ଯେତେମାନେ ମେମ୍ବର ଅଛନ୍ତି, ଯେଉଁ କୁନି କୁନି ପିଲା ଆଜି ପାର୍ଟିସିପେଟ୍ସ ଅଛନ୍ତି, ତାଙ୍କ ପାଇଁ ଆମେ ସଙ୍ଗ ଏବଂ ଡ୍ୟାନ୍ସ କମ୍ପିଟିସନ୍ ମଧ୍ୟ ଆୟୋଜନ କରିଛୁ। ଆପଣମାନେ ଜାଣୁଥିବେ, ଆଜିକାଲି ପିଲାମାନେ ମୋବାଇଲରେ ବହୁତ ସମୟ ତାଙ୍କର ୱେଷ୍ଟ କରୁଛନ୍ତି। ସେଥିରୁ ବାହାରିକି କିଛି ଦିନ ସେମାନେ ତାଙ୍କର ଯେଉଁଟା ହବି, ଯେଉଁଟାକି ତାଙ୍କ ଫିଜିକାଲ ଆକ୍ଟିଭିଟିକୁ ଡେଭଲପ୍ କରିବ, ସେଥିପାଇଁ ମଧ୍ୟ ଏଇଟା ଗୋଟେ ଛୋଟ ପ୍ରୟାସ କି ସେମାନେ ଆମ ପରମ୍ପରାକୁ ଜାଣନ୍ତୁ, ଆମ ସଂସ୍କୃତିକୁ ଜାଣନ୍ତୁ, ରଜରେ ପୋଡ଼ପିଠାଟେ ଖାଆନ୍ତୁ, ଆମ ରଜ ପାନ କ'ଣ ଜାଣନ୍ତୁ। କେବଳ ଯେ ମୋମୋ ଆଉ ସବୁ ବର୍ଗର ଏଇସବୁ ନ ଜାଣିକି ପୋଡ଼ପିଠା କ'ଣ ବି ଜାଣନ୍ତୁ। ତେଣୁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ଏବଂ ରାଜ୍ୟ ସମବାୟ ୟୁନିୟନର ଆମେ କେବଳ ଯେ ଆପଣ ସମସ୍ତେ ଜାଣିଛନ୍ତି, ରଜ ହେଉଛି ଗୋଟେ ଆମର ନାରୀମାନଙ୍କୁ ଗୋଟେ ସମ୍ମାନ ଦେବାର ପରମ୍ପରା ଏବଂ ସାରା ବିଶ୍ୱରେ ଆମେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏଇ ଯେଉଁ ଆମେ ୟୁନିକ୍ ଗୋଟେ ସେଲିବ୍ରେସନ୍ ରଜ ପାଇଁ। ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି, ରଜ ଏକ ଗଣପର୍ବ ଆଉ ଯେଉଁଥିରେ କି ଆମର ଘରେ ଘରେ ସମସ୍ତେ ଏଥିରେ ପିଠାପଣା ବହୁତ ପ୍ରକାରର, ତାପରେ ଝିଅମାନଙ୍କର ସବୁ, ନାରୀମାନଙ୍କର ସଜବାଜର ସମ୍ଭାର ସବୁ ଖୋଲିଥାଏ। ତା ସାଙ୍ଗରେ ସବୁ ଫଳମୂଳ, ଯେମିତିକି ଆମ୍ବ, ପଣସ, ସପୁରୀ, ଏସବୁ ଏ ସିଜନରେ ପାଚେ। ତେଣୁ ଏସବୁର ଗୋଟେ କମ୍ବିନେସନ୍ ଗୋଟେ ଅଦ୍ଭୁତ। ମାନେ ଲୋକ କୌଣସି ପ୍ରକାର ଗରମକୁ ଖାତିର ନ କରି ତା ସାଙ୍ଗରେ ଯେଉଁ ଦୋଳିରେ ଯାଇ ଝୁଲିବାର ମାନେ ରୀତି ରହିଛି, ମାନେ ଏଥିରେ ଆମର ସଂସ୍କୃତି ଓ ପରମ୍ପରା ସହିତ ଆମେ ଆମର ପ୍ରକୃତି ରାଣୀକୁ ଆକ୍ଚୁଆଲି ଆମେ ସମ୍ମାନ ଦେଉଛେ। ତେଣୁ ଆମର ଏଇ ଯେଉଁ ରଜର ଯେଉଁ ବିଧି ଅଛି, ସେଇଟା ଦେଖିବା ମାନେ ଆକ୍ଚୁଆଲି ଆଜିକା ଡେଟ୍ରେ ବହୁତ କମି ଆସିଲାଣି। ଆଉ ତା ସାଙ୍ଗରେ ଯେଉଁ ଖିଲି ପାନର ବନ୍ଦୋବସ୍ତ ଅଛି, ସେସବୁ ବ୍ୟବସ୍ଥାକୁ ମନେ ପଡ଼ିଲେ ଭାରି ଖୁସି ଲାଗେ। ଆଉ ପୋଡ଼ପିଠା, ଯେଉଁଟାକି ମାନେ ବର୍ଷ ପର୍ଯ୍ୟନ୍ତ ଲୋକ ଅପେକ୍ଷା କରିଥାନ୍ତି, କେବେ ରଜ ଆସିବ, ପୁଣି ସେଇଦିନ ଆମକୁ ପୋଡ଼ପିଠା ଖାଇବାର ସୁଯୋଗ ମିଳିବ। ତା ସାଙ୍ଗରେ ଅନ୍ୟାନ୍ୟ ପିଠାପଣା ଥାଏ, ଯେଉଁଟାକି ଆଉ ଅନ୍ୟ ବେଳରେ ବି କରିହୁଏ। ପୋଡ଼ପିଠା କଥା ମ୍ୟାଡ଼ାମ୍, ମାନେ ରଜରେ ହିଁ ଲୋକମାନେ କରନ୍ତି। ମାନେ ମୁଁ ଦେଖିଛି, ମୁଁ କାଲି ବି ମୋ ଶାଶୁ ଘରକୁ ଯାଇଥିଲି। ମୋ ଶାଶୁ ବଢ଼ିଆ ପୋଡ଼ପିଠା, ସେଇଟା ପୁଣି ଚୁଲିରେ ସ୍ୱତନ୍ତ୍ର ଭାବରେ ଯେଉଁ ଉପରେ ନିଆଁ ରଖା ହେଇକି କରାଯାଏ, ସେ ନିଆରା ପିଠା, ସେ ପିଠାମାନଙ୍କ ଭିତରେ ରାଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ରଜ ଗୋଟେ ଆମର ପରମ୍ପରା, ସଂସ୍କୃତି, ଯେଉଁଟାକି ଆମ ସମସ୍ତଙ୍କୁ ବାନ୍ଧି ରଖେ। ଆମେ ସମସ୍ତେ ଯିଏ ଯୁଆଡ଼େ ଥିଲେ ବି ଏଇ ସମୟରେ ଆମେ ସମସ୍ତେ ଏକାଠି ହେଇକି ଏଇ ରଜ ପର୍ବ ପାଳିଥାଉ। ଆଉ ପିଲାମାନେ ଦୋଳି ଖେଳିକି ବି ବହୁତ ଏନ୍ଜୟ କରନ୍ତି। ଆଉ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ରଜ ଅଭିନନ୍ଦନ ଜଣାଉଛି ଆଉ ସମସ୍ତେ ଖୁସିରେ ରୁହନ୍ତୁ।